3 months IT care. Best deals in laptop, desktop, printer, CCTV cameras, smoke sensor, fire alarms, networking, hardware. Flat number 110 Sahid Nagar, Bhubaneswar. Website 3onesitcare.com. Mobile number 7978669874 9853135847. ଶରୀରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ଓ ପାନୀୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ସୁସ୍ଥ ଖାଦ୍ୟ ଖାଇବା ବେଳେ କିଛି ବିଶେଷ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଜରୁରୀ, ନଚେତ୍ ଏହା ଲାଭ ପରିବର୍ତ୍ତେ ଶରୀରକୁ କ୍ଷତି ପହଞ୍ଚାଇବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ଯାହା ଶରୀରକୁ ଲାଭ ପରିବର୍ତ୍ତେ କ୍ଷତି ପହଞ୍ଚାଇବାରେ ସହାୟକ ହେଉଛି। ସେଓ ମଞ୍ଜିରେ କିଛି ପରିମାଣରେ ସିଆନାଇଡ଼ ଥାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ସମସ୍ୟା ଦେଖାଦିଏ। ତଥାପି ଯଦି ଆପଣ ଏହାକୁ ଭୁଲରେ ଖାଇଛନ୍ତି ତେବେ ଚିନ୍ତା କରିବାର କିଛି ନାହିଁ। ସେଓ ମଞ୍ଜିରେ ଏକ ଆବରଣ ରହିଛି ଯାହା ସିଆନାଇଡ଼ ଶରୀରରେ ପ୍ରବେଶ କରିବାକୁ ଦେଇନଥାଏ। ସେଓ ଖାଇବା ସମୟରେ ସାବଧାନ ରୁହନ୍ତୁ ଏବଂ ଏହାର ମଞ୍ଜି ବାହାର କରି ପରେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ। କାଜୁ ମଞ୍ଜି। କାଜୁ ସାଧାରଣତଃ ସମସ୍ତଙ୍କର ପସନ୍ଦିତା ଖାଦ୍ୟ ଅଟେ। ବିକ୍ରି କରାଯାଉଥିବା ପ୍ୟାକେଟରେ ସାଧାରଣତଃ କାଜୁ ବାଦାମ କଞ୍ଚା ନୁହେଁ। ବଜାରରେ ବିକ୍ରୟ କରିବା ପୂର୍ବରୁ କାଜୁ ବାଦାମକୁ ଭଜା ଯାଇଥାଏ, ଫଳରେ ସେଥିରେ ଥିବା କିଛି ବିଷାକ୍ତ ପଦାର୍ଥ ବାହାରିଯାଏ। କଞ୍ଚା କାଜୁ ବାଦାମ ଖାଇବା ଦ୍ୱାରା ଆଲର୍ଜି ସମସ୍ୟା ହୋଇପାରେ। ଛତୁ। ଛତୁ ହେଉଛି ଏକ ସ୍ୱାଦିଷ୍ଟ ଖାଦ୍ୟ, ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଛତୁ ଖାଇବା ସମୟରେ ସେଗୁଡ଼ିକ ଚିହ୍ନିବା ଜରୁରୀ। ବଣୁଆ ଛତୁ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ବୃଦ୍ଧି ପାଇଥାଏ, ଏଥିସହ ବାନ୍ତି ଓ ଡିହାଇଡ୍ରେସନ୍ ଏବଂ ଯକୃତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଛତୁ ଖାଇବା ପୂର୍ବରୁ ତାହାକୁ ଭଲକି ପରଖିବା ନିହାତି ଆବଶ୍ୟକ। ଜାଇଫଳ। ଜାଇଫଳ ଖାଦ୍ୟର ସ୍ୱାଦ ବୃଦ୍ଧି କରିଥାଏ, କିନ୍ତୁ ଏହାର ଏକ ଚାମଚ ଖାଇବା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ମିରିଷ୍ଟାଇସିନ୍ ନାମକ ଏକ ରାସାୟନିକ ପଦାର୍ଥ ଅଧିକ ପରିମାଣରେ ଜାଇଫଳରେ ରହିଥାଏ ଏବଂ ଏହା ମୁଣ୍ଡ ବୁଲାଇବା, ରକ୍ତଚାପ ଏବଂ ଶ୍ୱାସ ଭଳି ସମସ୍ୟା ସୃଷ୍ଟି କରିଥାଏ। ଚେରି ସାଧାରଣତଃ ସବୁ ବର୍ଗର ଲୋକମାନଙ୍କର ପସନ୍ଦ ଥାଏ। ଚେରି ହୃଦରୋଗକୁ ହ୍ରାସ କରିଥାଏ ଏବଂ ହଜମ ପ୍ରକ୍ରିୟାକୁ ବଜାୟ ରଖେ, କିନ୍ତୁ ଏହାର ମଞ୍ଜି ଅତ୍ୟନ୍ତ କ୍ଷତିକାରକ। ଚେରି ମଞ୍ଜି ବହୁତ କଠିନ ଏବଂ ଏଥିରେ ପ୍ରୁସିକ୍ ଏସିଡ଼ ରହିଥାଏ, ଯାହା ଅତ୍ୟଧିକ ବିଷାକ୍ତ ବୋଲି ବିବେଚନା କରାଯାଇଛି। ଯଦି ଆପଣ ଭୁଲରେ ଚେରି ମଞ୍ଜି ଗିଳି ଦେଇଛନ୍ତି ତେବେ ଭୟ କରନ୍ତୁ ନାହିଁ, ଏହା କୌଣସି ପ୍ରକାରେ ଆପଣଙ୍କ ଶରୀରରୁ ବାହାରକୁ ବାହାରିପାରିବ। ତେବେ ଜାଣିଲେ ତ ଏହିସବୁ ଖାଦ୍ୟ ଆପଣଙ୍କ ପାଟିକୁ ସୁଆଦିଆ ଲାଗିଥିଲେ ମଧ୍ୟ ଏହାର କିଛି ଅଂଶ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଏହିସବୁ ଖାଦ୍ୟ ଖାଇବା ପୂର୍ବରୁ ଏହିସବୁ ଦିଗ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।